ନମସ୍କାର, ମୁଁ ସୁନୀତା ଜେନା, ହେଲ୍ଥ ଆଣ୍ଡ ୱେଲନେସ୍ କୋଚ୍। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆରୋଗ୍ୟ ପ୍ଲସ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଏନିମିଆ ବା ରକ୍ତହୀନତା କ'ଣ, ରକ୍ତହୀନତା ହେଲେ ଶରୀରରେ କ'ଣ କ'ଣ ଲକ୍ଷଣ ଦେଖାଯାଏ ଆଣ୍ଡ ଆମେ କେମିତି ନ୍ୟାଚୁରାଲ ୱେରେ ଏହାର ଟ୍ରିଟମେଣ୍ଟ କରିପାରିବା। ଭିଡ଼ିଓକୁ ଆଗ ନେବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣ ସବୁବେଳେ ଭିଡ଼ିଓସର ଅପଡେଟ୍ ପାଇପାରିବେ। ବା ରକ୍ତହୀନତା ହେଉଛି ଗୋଟେ ମେଡ଼ିକାଲ କଣ୍ଡିସନ୍ସ, ଯେଉଁଥିରେ କ'ଣ ହୁଏ, ଆମ ଶରୀରରେ ଥିବା ଲାଲ ରକ୍ତ କୋଷିକା, ଯାହାକୁ ଆମେ ରେଡ୍ ବ୍ଲଡ୍ ସେଲ୍ସ କହୁଛେ, ଏହା ବଡିରେ ଅଭାବ ହୁଏ କିମ୍ବା ବ୍ଲଡ୍ରେ ଥିବା ହେମୋଗ୍ଲୋବିନ୍ର ମାତ୍ରା କମିଲେ ରକ୍ତହୀନତା କିମ୍ବା ଏନିମିଆ ବୋଲି କୁହାଯାଏ। ସୋ ନର୍ମାଲି ବ୍ଲଡ୍ର କାମ କ'ଣ ନା, ହେମୋଗ୍ଲୋବିନ୍ କ'ଣ କରେ, ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି ଥାଏ। ଏମାନେ ଅକ୍ସିଜେନ୍କୁ ଧରିକି ନେଇକିରି ଆପଣଙ୍କ ଶରୀର ସାରା ଡିଫରେଣ୍ଟ ବଡିରେ ଟିସ୍ୟୁଜ୍ ମାନଙ୍କୁ ନେଇକିରି ଅକ୍ସିଜେନ୍ ପହଞ୍ଚାନ୍ତି। କିନ୍ତୁ ଯଦି ଆପଣଙ୍କର ବ୍ଲଡ୍ରେ ହେମୋଗ୍ଲୋବିନ୍ର ମାତ୍ରା କମୁଛି କିମ୍ବା ରେଡ୍ ବ୍ଲଡ୍ ସେଲ୍ସ କମୁଛନ୍ତି, ତାହେଲେ ଆମ ବଡିରେ ଅକ୍ସିଜେନ୍ ଡେଫିସିଟ୍ ହୁଏ। ଆମର ବଡିର ଡିଫରେଣ୍ଟ ଟିସ୍ୟୁଜ୍ ମାନଙ୍କରେ ଅକ୍ସିଜେନ୍ ଠିକ୍ ମାତ୍ରାରେ ଯାଇକି ପହଞ୍ଚିପାରେ ନାହିଁ। ତ ଚାଲନ୍ତୁ ଜାଣିବା ରକ୍ତହୀନତାର 11ଟି ଲକ୍ଷଣ। ସର୍ବେ ପ୍ରଥମେ ଦୁର୍ବଳତା ଲାଗି ରହିବା, ଥକାପଣ ଲାଗି ରହିବା, ଆପଣଙ୍କୁ ଅଖାଦ୍ୟ ଜିନିଷ ଖାଇବାର ପ୍ରବଳ ଇଚ୍ଛା ଜାଗ୍ରତ ହେବା, ଆପଣଙ୍କର ହାର୍ଟବିଟ୍ ଇରେଗୁଲାର ହେବା, ମଝିରେ ମଝିରେ ମୁଣ୍ଡ ଝାଇଁ ଝାଇଁ ହେଇକିରି ମୁଣ୍ଡ ବୁଲେଇ ହେବା, ପାଦ ଏବଂ ହାତ ଥଣ୍ଡା ଲାଗିବା, ମୁଣ୍ଡ ଝାଇଁ ଝାଇଁ ମାରିବା, ମୁଣ୍ଡ ବୁଲେଇ ହେବା, ଆପଣଙ୍କର ସର୍ଟନେସ୍ ଅଫ୍ ବ୍ରିଥ୍, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆପଣ ଯଦି ଫିଲ୍ କରୁଛନ୍ତି, ନଖ ଫାଟିବା, ଆପଣଙ୍କର ସ୍କିନ୍ ବା ଚର୍ମ ଗୁଡ଼ାକ ହଳଦିଆ ଦେଖାଯିବା, ଆପଣଙ୍କର ନର୍ମାଲି କନସେନ୍ଟ୍ରେସନ୍ ବା ଥିଙ୍କିଂ କ୍ୟାପାସିଟିରେ ଇଫେକ୍ଟ ହେବା। ଯଦି ଆପଣ ଏହି ସବୁ 11ଟି ଲକ୍ଷଣ ରେଗୁଲାରଲି ଫେସ୍ କରୁଛନ୍ତି, ଦେନ୍ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଏନିମିଆର ଜାଣିବା ଏନିମିଆର ଟ୍ରିଟମେଣ୍ଟ ବିଷୟରେ। ତ ମନେ ରଖନ୍ତୁ, ଫର୍ଷ୍ଟ ଡାଏଟରୀ ଚେଞ୍ଜେସ୍ କରନ୍ତୁ। ଆପଣ ମିଟ୍, ଚିକେନ୍, ଫିସ୍, ଟୋଫୁ, ପନିର ଏହିସବୁ ଖାଦ୍ୟର ମାତ୍ରାକୁ ବଢ଼ାନ୍ତୁ। କିଛିଟା ଫ୍ରୁଟ୍ସ, ଯେଉଁଟାକି ସାଇଟ୍ରସ୍ ଫୁଡ଼୍ କୁହାଯାଏ, ଯେମିତି ଆପଣଙ୍କର ଅରେଞ୍ଜ ରହିଲା, ଲେମ୍ବୁ, ଏଇଟାକୁ ଖାଦ୍ୟରେ ରେଗୁଲାରଲି ଆଡ଼୍ କରନ୍ତୁ। ସେକେଣ୍ଡ, ମନେ ରଖନ୍ତୁ, ଆଇରନ୍ କାଷ୍ଟ ଥିବା ମେଟେରିଆଲ୍ସରେ ରୋଷେଇ କରିବା ଦ୍ୱାରା ମଧ୍ୟ ଆଇରନ୍ର କନଜମ୍ପସନ୍ ବଢ଼ିଥାଏ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ରେଷ୍ଟ ନିଅନ୍ତୁ ଆଣ୍ଡ ରେଗୁଲାରଲି ଏକ୍ସରସାଇଜ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ନେଇକରି ଭାଇଟାମିନ୍ ବି 12 ଆଣ୍ଡ ଫଲିକ୍ ଏସିଡ୍ ସପ୍ଲିମେଣ୍ଟସକୁ ଷ୍ଟାର୍ଟ କରନ୍ତୁ। ଆଣ୍ଡ ସୋ ଆପଣଙ୍କର ଯଦି ରକ୍ତହୀନତା ଅଛି, ଏନିମିଆ ଅଛି ଆଣ୍ଡ ଆପଣ ସେଥିପାଇଁ ଟ୍ରିଟମେଣ୍ଟ ନେଉଛନ୍ତି କିମ୍ବା ଆଇରନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ତାହେଲେ ଆଭଏଡ଼ ଆଇରନ୍ ଇନହିବିଟର୍ସ। କିଛିଟା ପର୍ଟିକୁଲାର ଫୁଡ଼୍ସ ଥାଆନ୍ତି ଯେଉଁଗୁଡ଼ାକ ବା ଡ୍ରିଙ୍କସ୍ ଥାଆନ୍ତି, ଯେଉଁମାନେ ଆମେ ଯଦି ଆଇରନ୍ ରିଚ୍ ଫୁଡ଼୍ ସହିତ ତାକୁ ନେବା, ତାହେଲେ ଆମ ବଡ଼ିରେ ଆଇରନ୍ ଆବଜର୍ପସନ୍ ହେବ ନାହିଁ। ତ ଆପଣ ଯେବେ ବି ଆଇରନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ତା ସହିତ କଫି, ଟି କିମ୍ବା କ୍ୟାଲସିୟମ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଖାଦ୍ୟ ଖାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁଟା ବି ଆଇରନ୍ ଆପଣ ଖାଉଛନ୍ତି, ସେଇଟା ବଡ଼ିରେ ଆବଜର୍ବ ହେବ ନାହିଁ। ଧନ୍ୟବାଦ। ଚ୍ୟାନେଲଟିକୁ ଅଗେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ପ୍ଲିଜ୍ ଲେଖନ୍ତୁ ନେକ୍ସଟ ଆପଣ କେଉଁ ଉପରେ ଜାଣିବାକୁ ଚାହୁଁଛନ୍ତି।